ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ବିଜେପି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି। ବିଶେଷ କରି ବିଜେପି ସମର୍ଥିତ ପ୍ରାର୍ଥିନୀ ପୁଷ୍ପିତା ବଳଙ୍କ ପ୍ରତି ପଞ୍ଚାୟତବାସୀଙ୍କର ଆକୁଣ୍ଠ ସମର୍ଥନ ଅଜାଡ଼ି ଦେଉଥିବା ବେଳେ ବିରୋଧୀ ଶିବିର ଏହାକୁ ନେଇ ଏବେ ଚିନ୍ତାରେ। ରାଜ୍ୟରେ ମଙ୍ଗଳପୁରକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିଥିବା ପାଇଁ ପୁଷ୍ପିତା ଦଳ ମତ ନିର୍ବିଶେଷରେ ସଭିଙ୍କର ସହଯୋଗ ଲୋଡ଼ିଛନ୍ତି। ଅପରପକ୍ଷେ ପୁଷ୍ପିତାଙ୍କୁ ଚେକ୍ ଦେବାକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନିଜ ସପକ୍ଷରେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ଆଣି ପ୍ରଚାର କରିଥିଲେ ମଧ୍ୟ ଭୋଟରଙ୍କୁ ତାହା ପ୍ରଭାବିତ କରିପାରିନାହିଁ।